ଟଙ୍କିକିଆ ଚାଉଳକୁ ଦଶ ଟଙ୍କାର ଲେମ୍ବୁ, ଏକ ପ୍ରକାର ରସଗୋଲାକୁ ଟକ୍କର ଦେଉଛି ଲେମ୍ବୁ। ଲେମ୍ବୁ ଗୋଟିଏକୁ ଦଶ ଟଙ୍କା ହୋଇଥିବା ବେଳେ ରସଗୋଲା ଗୋଟିଏକୁ ବି ଦଶ ଟଙ୍କା। ଯଦି ଦେଖିବା ଚିକେନ୍ କିଲୋ ଏବେ 220 ରହିଛି, କିନ୍ତୁ ଲେମ୍ବୁ କିଲୋ ହେଲାଣି 400। ମଣିଷ ଭଳି ଲେମ୍ବୁ ଯଦି କଥା କହିପାରୁଥାନ୍ତା, ପେତ ଛାତି ଫୁଲାଇ ସେ କହୁଥାନ୍ତା, ଦେଖ ମୋର କେତେ ଭାଉ। ଏଣିକି ଲେମ୍ବୁ ମଧ୍ୟ କହିଲାଣି, ମୋତେ ଛୁଅ ନା, ଖଟା ହେଲେ ବି ମୋ ଭାଉ କମ୍ ନୁହେଁ। ଦର୍ଶକ ବନ୍ଧୁ, ଖରାଦିନ ଯୋଗୁଁ ରାଜ୍ୟରେ ବି ଲେମ୍ବୁ ଗୋଟାକ ପିଛା 10 ଟଙ୍କା ହୋଇଥିବା ବେଳେ ବାହାର ରାଜ୍ୟରେ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ରାଜ୍ୟରେ ଲେମ୍ବୁ ଯୋଗାଣରେ ଘୋର ଅଭାବ ରହିଥିବାରୁ ଏଭଳି ପରିସ୍ଥିତି ଏବେ ଉପୁଜିଛି। ପୂର୍ବରୁ ଲେମ୍ବୁ କିଲୋ ପ୍ରତି 50-60 ଟଙ୍କା ରହିଥିଲା, କିନ୍ତୁ ଏବେ ତାହା ହୋଇଛି ଆକାଶ ଛୁଆଁ। ଅର୍ଥାତ୍ ଲେମ୍ବୁ ଦର ଏକାଥରେ ଡବଲ ସେଞ୍ଚୁରୀ ମାରିଛି। ଏହାକୁ ନେଇ ଜଣେ ଗ୍ରାହକ କହିଛନ୍ତି ଯେ ଲେମ୍ବୁ ଦର ଆମ ବଜେଟ୍ ବାହାରକୁ ଚାଲିଯାଇଛି, ଏହା ଆମ ରୋଷେଇ ଘରେ ମଧ୍ୟ ମାଡ଼ କରୁଛି, କେବେ ଦର ହ୍ରାସ ହେବ ତାହା ଜଣାନାହିଁ ବୋଲି କହିଛନ୍ତି। ଚାହିଦା ବଢିବାର ମୁଖ୍ୟ କାରଣ ହଉଛି ଲେମ୍ବୁର ସପ୍ଲାଇ କମ୍ ଥିବ, ଯାହାଫଳରେ ଆଜି ଲେମ୍ବୁ ଏତେ ଦାମକୁ ଚାଲିଗଲାଣି। ତେଣୁ ଯଦି ଚାଷଟା ବହୁ ପରିମାଣରେ ହୁଅନ୍ତା, ତାହେଲେ ମୁଁ ଭାବୁଛି ଏହାର ଦାମଟା ନିଶ୍ଚିତ ଭାବରେ କମନ୍ତା। ତେବେ ଖରାଦିନ ହୋଇଥିବାରୁ ତାତି ମଧ୍ୟ ବଢୁଛି, ଯାହାଫଳରେ ଲେମ୍ବୁର ଚାହିଦା ବି ବଢୁଛି। ଲେମ୍ବୁର ଆଉ ଏକ ଗୁଣ ହେଲା କି ଏଥିରେ ଭାଇଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହାଫଳରେ ଲୋକେ ସେମାନଙ୍କ ଖାଦ୍ୟରେ ଲେମ୍ବୁକୁ ସାମିଲ କରିଥାନ୍ତି। ଖାଲି ଏତିକି ନୁହେଁ, ଲେମ୍ବୁର ହଜମ କରିବାର ଶକ୍ତି ବି ରହିଛି। ତେବେ ଚାହିଦା ଅନୁସାରେ ଲେମ୍ବୁର ଯୋଗାଣ ହୋଇପାରୁନଥିବାରୁ ଦର ହୁ ହୁ ହୋଇ ବଢିବାରେ ଲାଗିଛି। ଖାଲି ଲେମ୍ବୁ ନୁହେଁ, କାକୁଡ଼ି ଦର ମଧ୍ୟ ନ କହିବା ଭଲ। ତଥାପି ଗ୍ରୀଷ୍ମ ଦିନେ ଲେମ୍ବୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହାର ଚାହିଦା ଅଧିକ। ଦର ଏବେ ଏତେ ଅଧିକ ହୋଇଛି ଯେ ଜଣେ ମଧ୍ୟବିତ୍ତ ଲୋକେ ଏହାକୁ କିଣିବାକୁ ଅସମର୍ଥ ହୋଇପଡ଼ିବେ। ଯଦି ଦେଖିବା ଗତ ମାର୍ଚ୍ଚ ମାସରେ ଦର ଯାହା ଥିଲା, ଏପ୍ରିଲ ମାସରେ ଏବେ ତାହା ଦ୍ୱିଗୁଣ ହୋଇଛି। ତେବେ ଦେଖାଯାଉ ଆଗକୁ ଲେମ୍ବୁ ଦର ଏତିକିରେ ସୀମିତ ରହୁଛି ନା ଆହୁରି ଏହାର ଦାମ ବଢୁଛି। ସାରସକଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।